ଉଠା ଦୋକାନୀମାନଙ୍କ ବହୁ ଆନ୍ଦୋଳନ ଓ ଅନେକ ଶହୀଦ ହେବା ଫଳରେ 2014 ଜାନୁଆରୀ 20 ତାରିଖ ଦିନ ପାର୍ଲାମେଣ୍ଟରେ ଉଠା ଦୋକାନୀମାନଙ୍କ ବିଲ୍ ପାରିତ ହୋଇଥିଲା। ପାରିତ ହେବା ପରେ ପ୍ରତ୍ୟେକ ରାଜ୍ୟ ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ ରାଜ୍ୟ ଆଇନ ପାରିତ ହେଲା, ଯାହାକି ଭାରତରେ ଥିବା 4 କୋଟିରୁ ଅଧିକ ଉଠା ଦୋକାନୀ ଲାଭବାନ ହେବା ସହ ସେମାନଙ୍କର ପରିବାରର ପ୍ରତିପୋଷଣ କରିପାରିଥିଲେ। ଏହି ଦିନଟିକୁ ସ୍ମରଣୀୟ କରି ରଖିବା ପାଇଁ ପ୍ରତ୍ୟେକ ବର୍ଷ ଜାନୁଆରୀ 20 ତାରିଖକୁ ଜାତୀୟ ଉଠା ଦୋକାନୀ ଦିବସ ଭାବରେ ପାଳିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ବହୁ ଜାଗାରେ ଜାତୀୟ ଉଠା ଦୋକାନୀ ଦିବସ ପାଳିତ ହେବା ସହ ଭୁବନେଶ୍ୱରରେ ନିଖିଳ ଭାରତୀୟ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ପକ୍ଷରୁ ଆଜି ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସଠାରେ ଜାତୀୟ ଉଠା ଦୋକାନୀ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରର ମେୟର ଶ୍ରୀମତୀ ସୁଲୋଚନା ଦାସ, ଓଡ଼ିଶା ମୋ ପରିବାରର ଆବାହକ ଶ୍ରୀ ଅରୂପ ପଟ୍ଟନାୟକ, ଜୟ ଓଡ଼ିଶାର ସଭାପତି ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉଠା ଦୋକାନୀମାନଙ୍କର ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ସହ ଓଡ଼ିଶାର ଉଠା ଦୋକାନୀମାନଙ୍କର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଦେଖନ୍ତୁ, ପ୍ରଥମେ ତ ଜାତୀୟ ଉଠା ଦୋକାନୀ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମର ଉଠା ଦୋକାନୀମାନେ ଆମ ସହରର ମେରୁଦଣ୍ଡ, ଆମର ଇନଫ୍ୟାକ୍ଟ କହିବାକୁ ଅର୍ଥନୀତିରେ ତାଙ୍କର ଗୋଟେ ବହୁତ ପ୍ରମୁଖ ରୋଲ୍ ଅଛି, ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ମେୟର ମ୍ୟାଡ଼ାମ୍ ଆଜି ଯେଉଁ ଡିସ୍କସନ୍ ହେଲା, ବହୁତ ଭଲ କଥା କହିଗଲେ, ବହୁତ ଜିନିଷ କହିଗଲେ। ସରକାର ତାଙ୍କ ପାଇଁ କ'ଣ କ'ଣ କରିବାକୁ ଚାହୁଁଛି ଆଉ ତାଙ୍କଠୁ କ'ଣ ଏକ୍ସପେକ୍ଟେସନ୍ ଅଛି, ତ ମୁଁ ଆଶା କରୁଛି ଆଜି ଗୋଟେ ବହୁତ ପଜିଟିଭ ଆଲୋଚନା ହେଲା। ତ ପଜିଟିଭ ଆଲୋଚନାର ବହୁତ ମାନେ ଆଜି ଆପଣ ଦେଖିପାରୁଥିବେ ସମସ୍ତେ ଭାରି ଖୁସି ଅଛନ୍ତି, କାହିଁକି ତାଙ୍କର ଯେଉଁ ଡାଉଟ୍ ଥିଲା ସେଗୁଡ଼ା ସବୁ କ୍ଲିୟର ହୋଇଗଲା। ଆଉ ଆଗାମୀ ଦିନରେ ଆମର ଉଠା ଦୋକାନୀମାନେ କେମିତି ଆଗକୁ ବଢ଼ିବେ, ତାଙ୍କ ପରିବାରବର୍ଗ, ତାଙ୍କର ପିଲାମାନେ କେମିତି ଆଗକୁ ବଢ଼ିବେ, ସେଇଟା ପ୍ରଚେଷ୍ଟାଟା ସବୁବେଳେ ଆମ ଆଡ଼ୁ ଜାରି ରହିବ। ଦେଖନ୍ତୁ, ଯେଉଁ କଥାଟା କହିଲେ ଉଚ୍ଛେଦ କଥା ନୁହେଁ, ପ୍ରତ୍ୟେକ ଉଠା ଦୋକାନୀ ଇମ୍ପୋର୍ଟାଣ୍ଟ। ଆମର ଯାହା ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ସମସ୍ତେ ଏକ ପରିବାରର ଇଏ, ତ ତାଙ୍କ ପାଇଁ ତାଙ୍କର କେମିତି ଆଗକୁ ସେମାନେ ଠିକ୍ରେ ରହିବେ, ତାଙ୍କ ପରିବାର କେମିତି ଆଗକୁ ରହିବେ, ତା ପାଇଁ ସମସ୍ତ ଆରେଞ୍ଜମେଣ୍ଟ କରାଯାଉଛି, ସେଥିରେ କିଛି ଡାଉଟ୍ ନାହିଁ। ମେୟର ମ୍ୟାଡ଼ାମ୍ ବି ସେଇ କଥା ବୁଝେଇଲେ ଯେ ଦେଖନ୍ତୁ ଏଇ ଆକ୍ସନ୍ଟା ନିଆହେଇଛି, କିନ୍ତୁ ଏଇ ଆକ୍ସନ୍ ପଛରେ ଆମର ଇଣ୍ଟେନସନ୍ଟା କ'ଣ ଅଛି, କେମିତି ଆମେ ସମସ୍ତଙ୍କୁ ନେଇକି ଆମ ଭୁବନେଶ୍ୱର ସହର ଭଲ ରହିବ, ଉଠା ଦୋକାନୀ ଭାଇ ଭଉଣୀମାନେ ଭଲ ରହିବେ, ତାଙ୍କ ପରିବାର ଯେମିତି ଭଲ ରହିବେ, ତାହାର ସବୁ ପ୍ଲାନିଂ ହେଉଛି। ନା, ମୁଁ ପ୍ରାୟ ପ୍ରତିବର୍ଷ ଆସେ, ସେମାନେ ଡାକନ୍ତି ମୋତେ, ଆଉ ମୁଁ ସେଇ ତାଙ୍କ ଯେଉଁ ଇସ୍ୟୁ ଗୁଡ଼ା ଥିଲା, ଗୋଟେ ଭଲ ଡେଭଲପମେଣ୍ଟ ହୋଇଯାଇଛି। କାହିଁକି ନା ଆମର ଯିଏ ମେୟର ମହୋଦୟା ଅଛନ୍ତି ସୁଲୋଚନା ମ୍ୟାଡ଼ାମ୍, ତାଙ୍କର ଆସିବା ପରେ ବହୁତ ଯାହା କୁହନ୍ତି ଗୁଡ଼ାଏ ଜିନିଷ, ଆଉ ଆମର ଏମାନଙ୍କର ମୋତେ ଯେଉଁ ଇସ୍ୟୁ ଗୁଡ଼ା ସେ ଅଟୋମେଟିକ୍ ମୁଁ ଯେଉଁ ଶୁଣୁଥିଲି ତାଙ୍କୁ, ସେ ପ୍ରାୟ କ'ଣ ସେସବୁ ଯାଇକି ନଗର ନିଗମ କରିବାକୁ ପଡ଼ିବ, ଏଇଟା ତ ମୋ ହାତରେ ନାହିଁ, କିନ୍ତୁ ସେ ସେଇଗୁଡ଼ା ଆଡ୍ରେସ୍ କରିଦେଇଛନ୍ତି, ଆହୁରି କରିବେ, ଆଉ ସେଇଟା ଆଜି ପ୍ରତିଶ୍ରୁତି ଦେଇଯାଇଛନ୍ତି। ଯାହା ଟିକିଏ ତାଙ୍କ ବିଷୟରେ ମୋର ଧାରଣା ଅଛି, ଟିକିଏ ଯାହା ନଲେଜ୍ ଅଛି, ସିଏ ବି ମୋ ଭଳିଆ ଟିକେ ବୁଲେଇବା ଲାଗି କହନ୍ତିନି, କିମ୍ବା ଏମିତି ଗୋଟା ମିଶେ ମିଶେ କହିବାର ତାଙ୍କର ବି ଅଭ୍ୟାସ ନାହିଁ, ଆଉ ସେ କରିକି ଦେବେ, ସେଇଟା ଗୋଟେ ଭଲ ଜିନିଷ ଏମାନେ ସମସ୍ତଙ୍କ ପାଇଁ। କାରଣ ଏଇ ଯେଉଁ ଉଠା ଦୋକାନୀଟା ଯେତେ ହେଲେ ମୁଁ କହିଲି ନା, ଛୋଟବେଳେ ଆମେ ସେମାନେ ସାଙ୍ଗେ ବଢ଼ିଛୁ, ଆମେ ମଲ୍ ଫଲେ କେବେ ଜାଣିଥିଲୁ, କିଏ ଗୁଗୁଲ୍ ପେ ନଥିଲା, ଏ ସେଇଠି ଚା ଦୋକାନ, ସେଇଠି ପାନ ଦୋକାନ, ସେଇଠି ଆମର ପମ୍ପ ସାଇକେଲ ପମ୍ପ ବାଲା ଇଏ, ତାଙ୍କ ସାଙ୍ଗରେ ଆମର ଗୋଟେ ଅଲଗା ଚିରା ଚରିତ, ସେ ଗଲା ଖେଣି ଏ ପାଣିଟା ଦେବୁ, ଏ ଚାହାଟା ଲଗେଇବୁ, ସେ ଗୋଟେ ଚିରା ସହିତ ଗୋଟେ ସମ୍ପର୍କ ହୋଇଯାଇଥିଲା ଏଇ ସବୁ ଲୋକଙ୍କ ସାଙ୍ଗରେ। ସେ ଇଟ୍ ଇଜ୍ ନଟ୍ ଖାଲି ବିଜନେସ୍ ଟ୍ରାନ୍ଜାକ୍ସନ୍ ନୁହଁ, ସେଇ ଯେଉଁ ଜିନିଷଟା ଏମାନଙ୍କ ସାଙ୍ଗରେ ଭେଣ୍ଡରମାନଙ୍କର, ଆଉ ଏଠି ତ ମୁଁ ଦେଖିଛି, ମୁଁ ତ ପ୍ରାୟ ନିଜେ ଯାଏ ଏଠି ବି କିଣାକିଣି କରିବାକୁ, କେବେ ଗୋଟେ ନେଗେଟିଭ୍ ଜିନିଷ କିମ୍ବା କିଛି ଗୋଟେ କମ୍ପ୍ଲେନ୍ କଲାବେଳେ ଜିନିଷ କିଛି ନାହିଁ। ଆଉ ତାକୁ ଯଦି ସୁରକ୍ଷିତ ଭାବରେ ବସେଇଦେବେ, ମେୟର ମ୍ୟାଡ଼ାମ୍ ଯାହା କହିଲେ, ତ ଅତି ଭଲ।